ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଆଚ୍ଛା ପିଲାମାନେ, ତୁମେମାନେ ତଳ ଶ୍ରେଣୀରେ ପଢ଼ିଥିବ ପ୍ରାକୃତିକ ସମ୍ପଦ ବିଷୟରେ। କହିଲ ଦେଖି, ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଯେଉଁ ସବୁ ସମ୍ପଦ ପ୍ରକୃତି ଦ୍ୱାରା ସୃଷ୍ଟି, ତାହାକୁ ଆମେ ପ୍ରାକୃତିକ ସମ୍ପଦ କହୁ। ଯେଭଳି ଜଙ୍ଗଲ ସମ୍ପଦ, ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦ ଇତ୍ୟାଦି। ତାହେଲେ ପିଲାମାନେ, ଆଜିର ବିଷୟବସ୍ତୁ ହେଲା ଜଙ୍ଗଲ ସମ୍ପଦ ଓ ମୃତ୍ତିକା ସମ୍ପଦ। ଆଚ୍ଛା ପିଲାମାନେ, ତୁମେମାନେ ଜଙ୍ଗଲ ଦେଖିଛ? କହିଲ ଦେଖି, ଜଙ୍ଗଲ ଆମର କି କି ଉପକାରରେ ଆସିଥାଏ? ଜଙ୍ଗଲରୁ ଆମେ କି କି ଜିନିଷ ସବୁ ପାଇଥାଉ? ଆମ ଦେଶର କେଉଁ ସବୁ ଅଞ୍ଚଳରେ ବହୁତ ଜଙ୍ଗଲ ଦେଖାଯାଏ? ପିଲାମାନେ, ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚାଲ ଆଜି ଆମେ ପଢ଼ିବା ଏହି ଜଙ୍ଗଲ ସମ୍ପଦ ବିଷୟରେ। ପିଲାମାନେ, ଜଙ୍ଗଲ ହେଉଛି ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ, ଅର୍ଥାତ୍ ଏହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବାରୁ ଏହା ହେଉଛି ଏକ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଲେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ପାଇଥାଉ। ଜାଣିଲ ତ ପିଲାମାନେ, ଜଙ୍ଗଲରୁ ଆମେ କି କି ଜିନିଷ ପାଉ? ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଏଥିମଧ୍ୟରୁ ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ ଅଟେ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ ଓ ମୃତ୍ତିକା ସଂରକ୍ଷଣ ହୋଇଥାଏ। ଜାଣିଲ ତ ପିଲାମାନେ, ଜଙ୍ଗଲ ଆମର କି କି ଉପକାରରେ ଆସେ? ତେଣୁ ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ଆମ ଦେଶରେ କେଉଁ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ, ତାହାର ଆମେ ଏକ ସାରଣୀ ନେଇଛୁ। ଚାଲ ସାରଣୀଟିକୁ ଆମେ ଭଲ ଭାବରେ ଦେଖିବା। ପିଲାମାନେ, ଏ ତ ଥିଲା ଜଙ୍ଗଲ ସମ୍ପଦ ବିଷୟରେ। ତାହେଲେ ଏହି